ନମସ୍କାର ତମ ସମାଜ ଉତ୍ତର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମା ବଲ୍ଲଭ ଆଜିର ଅଧ୍ୟାୟରେ ଯେ ଅତିଥି ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି ସେ ହେଉଛନ୍ତି ମା' କଲ୍ୟାଣମୟୀ ସରସ୍ୱତୀ ନିଗମାନନ୍ଦ ଧାରାରେ ସ୍ୱାମୀ ବିଶୁଦ୍ଧାନନ୍ଦ ସରସ୍ଵତୀଙ୍କ ଠାରୁ ସେ ମନ୍ତ୍ର ଉପଦେଶ ଲାଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଚେତନାନନ୍ଦ ସରସ୍ୱତୀଙ୍କ ଠାରୁ ସେ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରି ଏକ ସନ୍ନ୍ୟାସର ଜୀବନଯାପନ କରୁଛନ୍ତି ପ୍ରାଚୁର୍ଯ୍ୟ ଏବଂ ଐଶ୍ୱର୍ଯ୍ୟର ଗୋଟିଏ ସଂସାରକୁ ତ୍ୟାଗ କରି ଏକ ସନ୍ନ୍ୟାସୀ ଜୀବନ ଗ୍ରହଣ କରିବା ସାଧାରଣ କଥା ନୁହେଁ ପୁଣି ଓଡ଼ିଆ ଭାଷା ସାହିତ୍ୟର ଜଣେ ବିଖ୍ୟାତ ଅଧ୍ୟାପିକା ଭାବରେ ଅନେକ ବହିଷ୍ୟ ରଚନା କରିଛନ୍ତି ଅଧ୍ୟାପନା କରିଛନ୍ତି ତ ସହିତ ଅଧ୍ୟକ୍ଷ ଭାବରେ ଅବସର ଗ୍ରହଣ କରିଛନ୍ତି ତାଙ୍କର ପୂର୍ବାଶ୍ରମର ସ୍ୱାମୀ ଯିଏକି ପ୍ରଫେସର ଡକ୍ଟର ଗୋପାଳକୃଷ୍ଣ ରଥ ତାଙ୍କର ଧର୍ମପତ୍ନୀ ସେ ସେ ଜୀବନରେ ବିବିଧତାକୁ ଲକ୍ଷ୍ୟ କରିଛନ୍ତି ଏବଂ ଜୀବନର ସେହି ଶ୍ରେୟ ଉପଲବ୍ଧି ଆଡ଼କୁ ନିଜର ପାଦ ବଢ଼େଇଛନ୍ତି ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମରେ ଏବଂ ତାଙ୍କଠାରୁ ଦୁଇପଦ ଭଲ କଥା ଜୀବନ ପାଇଁ ସଂଗ୍ରହ କରିବା ପ୍ରଣାମ ଆଜି ସ୍ୱାଭାବିକ ଭାବରେ ଯେତେବେଳେ ପାରିବାରିକ ସ୍ଥିତି କଥା ଆମେ ଚିନ୍ତା କରୁଛେ ପରିବାରର ସ୍ଥିତି ଯେତେ ବାହାରକୁ ଆମେ ସହଜ ସୁନ୍ଦର ଦେଖାଗଲେ ବିଗିଡ଼ି ଯାଇଛି ତେବେ ବିଗିଡ଼ି ଯାଇଥିବା ସଂସାର ବା ପରିବାରକୁ ସଜାଡ଼ିବା କ୍ଷେତ୍ରରେ ନାରୀର କ'ଣ ଭୂମିକା ରହିବା ଦରକାର ଏବେ ପୁଣି ଆଉଥରେ ଫେରିଆସିବା ଆମର ପୂର୍ବ ଆଲୋଚନାକୁ ବହୁତ ଭୂମିକା ଅଛି ତ ମୁଁ ତ କହିଛି ଆପଣଙ୍କୁ ସେ ଗୋଟେ ବିଧାତା ଅନବଦ୍ୟ ଆଶୀର୍ବାଦରେ ସୃଷ୍ଟି ହୋଇଥିବା ଗୋଟେ ବ୍ୟକ୍ତି ଗୋଟେ ନାରୀ ଆଉ ଗୋଟେ ରୂପ ଭଗବାନଙ୍କର ଭଗବାନ ତ ନିଜେ କହନ୍ତି ଯେ ମା ନଥିଲେ ମାଆଙ୍କ ପେଟରୁ ତ ସମସ୍ତେ ଜିନିଷ କାରଣ ସିଏ ତ ସୃଷ୍ଟି ସ୍ଥିତି ପାଣି ଦିଅ ସୃଷ୍ଟି ସ୍ଥିତି ଏଇସବୁର ତ ସିଏ ତ ଜନନୀ ନା ତାଠୁ ସବୁ ଆରମ୍ଭ ହୋଇଛନ୍ତି ତେଣୁ ସୃଷ୍ଟି ସ୍ଥିତି ଆଉ ପ୍ରଳୟର ଜନନୀ ସେ ବିଷ୍ଣୁ ଶିବ ବ୍ରହ୍ମାଙ୍କ ଜନନୀ ବୋଲି ତାଙ୍କୁ ବର୍ଣ୍ଣନା କରାହେଇଛି ଦେବୀ ସୂକ୍ତରେ ବୁଝିହେଉଛି ତେଣୁ ନାରୀ ହେଉଛି ବିଧାତାର ଆଶୀର୍ବାଦରେ ଗୋଟେ ଅଭିଷିକ୍ତ ସୃଷ୍ଟି ସିଏ ତାଠୁ ଆରମ୍ଭ ସେ ଜନନୀ ଆଉ କେହି ଗର୍ଭ ଧାରଣର ଶକ୍ତି କ୍ଷମତା ଭଗବାନ ତଳେ ସୃଷ୍ଟି ତିଆରି କଲେ ଜଣଙ୍କୁ ନାରୀ ଜଣଙ୍କୁ ପୁରୁଷ କରିବାର ଏକମାତ୍ର ଉଦ୍ଦେଶ୍ୟ ସେ ମାୟା ମହାମାୟା ଯୋଗ ମାୟା ସେ ହେଉଛି ସୃଷ୍ଟି ସେ ସ୍ଥିତି ସେ କାରିଣୀ ସେ ଚିଦ୍ ସେ ବୁଦ୍ଧି ସେ ମେଧା ସେ କ୍ଷମା ଯାହା ଆପଣ ଶବ୍ଦ ଉଚ୍ଚାରଣ କରିବେ ସବୁ ରୂପରେ ଆମେ ନାରୀକୁ ଦେଖିପାରିବା ସେ ଶାନ୍ତି ସେ କାନ୍ତି ସେ ଧୃତି इत्यादि इत्यादि सबूत नारी रूप से पृथ्वी चाहे पर स्वर्ग करदे पारे से चाहिए ध्वंस भी करय कलाखे अच्छी आजर जो नारी ता भरे कहीं कल्टिट हो पारूनी कहीं ईश्वर विश्वास टीका रो ना आमर जो मैंने प्रौढ़ अभिज्ञ जो मैंने कुशल જેમને ભગવત વિશ્વાસી જે સાધિકા એર્મ સંસ્થા અત્યે પ્રવચન હું લે બદળી જાવ ના કાંઈક તાર એકમ્ર કારણ ભાવ કહ્યું કેવળ ગોટી કથા યાવલી ભલ સાધુ ના નુ ભોલ ગુરુ ના બહુ સુદર ભારત બર્ષને ગુરુર પરંપરા વિરાટ ગુરુર બાદ રહી છે કે તે સાધ્વી અ કાંઈક ની આજિકા ઈ કરુના তার একমাত্র কারণ হল আমি চাহু তে নারী আমার সংসার গড়িবার তার পূর্ণ ভূমিকা রয়েছে এই ভূমিকা পাই তা পিলাটি দিন ঝিউটি হব তু করলামি বুদ্ধদেব জন্ম দেওয়া গোটে মাটি লোড়া বিবেকানন্দ জন্ম দেওয়া গোটে মাটিএ লোড়া যেতে সাধুসন্থ জন্ম হয়েছেন জন্ম করেছি গোটে মা গোটে নারী সে প্রথমে ঝিউটি হয়েছি ବଡ଼ ହୋଇଛି ବିବାହ କରିଛି ଏବଂ ଗର୍ଭରେ ଧାରଣ କରିଛି ଦ୍ୱିତୀୟ ଅଦିତ ମଧ୍ୟ ସେଇଭଳି ଥିଲେ ଆମ ପୁରାଣ ଯୁଗର ନାରୀମାନେ ମଧ୍ୟ ସେଇଭଳି ଥିଲେ ଆମର ଆତ୍ରୀ ମୈତ୍ରୀ ଗାର୍ଗି ଲୋପାମୁଦ୍ରା ଏମାନେ ସମସ୍ତେ ନାରୀ ସମସ୍ତେ ଜ୍ଞାନୀ ତେଣୁ ତାଙ୍କ ସନ୍ତାନମାନେ ସମସ୍ତେ ବ୍ରହ୍ମବିତ୍ ହେବାକୁ ବାଧ୍ୟ ତେଣୁ ନାରୀ ଚାହିଁଲେ ସବୁ କରିପାରିବେ କାହିଁକି ଚାହିଁବାର ଅଭାବ ହେଇଛି ଏଥିପାଇଁ ତାଙ୍କ ଉପଯୁକ୍ତ পিলা দিন বাল্যকাল শিক্ষা যৌবন শিক্ষা আমি যৌবনার গর্ভধারণ কমি নকরিবা এই শিক্ষা দবা উচিত নুহে গোটে চড়াই সেমি মা হব কি শিখাইছে তা কুকুর দরকার শুয়ান তা ক্ষীত পেয়ে দরকার একথা কি শিখাইছে সে বেলাই তা পিলাটা আদার করি তা মমতা রয়েছে তাঁর ভিতরে এই বাৎসল্য এ প্রেম রয়েছে কুকুড়া কমি তার ছুঁ পাড়ে আপনার দেখি গোটে কথা শুণলে আশ্চর্য এ মূষা তা দেহর তা দেহর যে রোম থাকে তা ছুঁয় ঘোড়াইয়া দাঁতে কটিকি নিজ দেহর হোম হোমগুড়া ছিন্দে পকায়ে রোমগুলা তা ছুঁটা কে ঘোড়াই দিয়ে কত ত্যাগ গোটে মা র বুঝে হব হ্যাঁ পিলাটা কুয়াড়ে গলা গলা যাই টিভি রহবি বল ডান্স করি মু যাই হোটেল বুলিবি

ଏସବୁ ଦିନ ଥିଲା ନାରୀର ଭୂଷଣ ବୋଲି କୁହାଯାଉଥିଲା କିନ୍ତୁ ଆଜିର ସମୟରେ ହୁଏତ ଏସବୁ ଶବ୍ଦ ଉଚ୍ଚାରିତ ହେଲାବେଳେ ଏହା ଗୋଟିଏ ପରିହାସର ବିଷୟବସ୍ତୁ ପରି ମନେହୁଏ ଏହାର ପରିଣାମ କ'ଣ ଏ ସମ୍ପର୍କରେ ଆପଣ କ'ଣ ମତ ଦେବେ ନାହିଁ ଏ ପରିହାସ ସେଇମାନେ କରନ୍ତି ଯେଉଁମାନେ ଜାଣନ୍ତି ନାହିଁ ଏଇ ଯେଉଁ ଆମର ଧର୍ମ ସଂସ୍କୃତି ଆମ ଭାରତବର୍ଷର ଇତିହାସ ଓଡ଼ିଶାର କଳା ଓଡ଼ିଶାର ସଂସ୍କୃତି ଓଡ଼ିଶାର ଆମର ଐତିହ୍ୟ आमर जो कुलीन परंपरा ए संपर्क रह अवहित नुहन्सँग एउटा हास्यास्पद कम्बा उग्र आधुनिकतार प्रभाव जो मैले भाराक्रान्त परिहास गरे पतिव्रता सतीत्व स्वामी सेवा यही सब गुडाक हौ आउ गए लज्जा आजकल लहर लज्जा छाडिदेला नलज भावला नग्न ପୋଷାକ ପତ୍ର ପିନ୍ଧିକରି ସେ ଗୋଟିଏ ନିଜର ବିଜ୍ଞାପନର ସାମଗ୍ରୀ ହେଲା ମନେକର ଗୋଟେ ଭୁଲ ଧାରଣା ତାଙ୍କୁ ଶିଖା ହେଇଛି ଆପଣ ଟିକିଏ କ୍ଷମା କରିବେ ମୋତେ ଅବଶ୍ୟ ଏଇ କଥାଟା ଟିକିଏ କ'ଣ କୁହନ୍ତି ତାକୁ ଇଂରାଜୀର ଡ୍ରାଷ୍ଟିକ୍ କମେଣ୍ଟ ବୋଲି ଆପଣ କହିପାରନ୍ତି ଏଥିପାଇଁ ମା ବାପାଙ୍କର ମଧ୍ୟ କିଛି ଦୋଷ ରହୁଛି ଯେତେବେଳେ ଝିଅଟି ଏଇଭଳି ପ୍ରକାର ଡ୍ରେସ୍ ପିନ୍ଧି ପ୍ରଥମେ ବାହାରକୁ ବାହାରିଲା ସେଥିରେ ତା'ର ସୌନ୍ଦର୍ଯ୍ୟ ବେଶୀ ବଢ଼ିବ କି କମିବ ଆଉ ଟିକିଏ ତଳକୁ ସ୍କର୍ଟଟା ପିନ୍ଧିଲେ ତ କିଛି କ୍ଷତି ହେବନି ମା ତାକୁ ଏମିତି ବୁଝାଇଥାନ୍ତା ଗାଳି ଦେଇକିରି ନୁହେଁ ବୁଝେଇବାର ଗୋଟେ କଳା ଅଛି କହିବାର ଗୋଟେ ମାଧ୍ୟମ ଅଛି ମୁଁ ଖାଉନଥିଲି ମାଛ ମାଂସ ପିଲାଟିଏ କନସିଭ୍ କଲେ ମୁଁ ମାଛ ମାଂସ ଖାଉନଥିଲି ବୋଲି ମୋ ତିନିଟାକ ଛୁଆ ଭେଜିଟେରିଆନ୍ ବର୍ଣ୍ଣ ଭେଜିଟେରିଆନ୍ ତାଙ୍କୁ ଯେତେବେଳେ ଅନ୍ନ ପ୍ରସନ୍ନ ପରେ ମାଛ ମାଂସ ଥୋଇ ଦେଲା ତାଙ୍କ ଦେହ ଯାକ ଫଳିଗଲା ডাক্তার পাখান ডাক্তার কে আজ কখন খাইছি না আজ চিঙ্গুড়ি খাইদেছি না ইয়া দেহে যাব নি ননভেজ অনুমান করতে পিলাটা পড়া বেড়ে আখবা আমি বাজেবাজে সিলেল দেখা পিলা দেখব মোবাইল যেতে সব কদর্য জিনিস তো আজকাল আজকালি লজ্জা যে সঙ্কোচ আপনার কুচি গোটা শাড়ীনতা অবগুন্ঠনবতী নারী মানুষ তো প্রায় কম দেখা মিলুছে ওড়া না কে চলে आ न बोहू आसला जो तार जो माधुर्य जो सौंदर्य जो लाड़त्य शाढ़ी जमी देखा जाए सेमसचिके ये ड्रेस मानक बर्तमान कौन होना सभ्यतार चकचक्य बोलिक्रहण कराँ बापा से आगुरी उचित बोली मोर धारणा आजिकल माँ बापा करूना सेमती यो ड्रेस पिंधे आम झील बेसी स्मार्ट अधिक डिग्निफायड हम বড় ঘরের বলে জড় দেখুছি আমার যেতে সব স্লমস এরিয়া আছে সে ঝিউ মানে এই ড্রেস পিনিস আসছেন আপ আসুচি আপনি তেমন এই যে নগ্নতা লজ্জা পরিহার করছেন আমার আগে গোটে কড়ি যুগর গোটে লক্ষণ লেখা হয়েছে আমার ধর্ম নাশ জীব নিচা মহত্বঙ্গ তা লজ্জা হীনা নারী বাড় মুকুড়া করবে লজ্জা হেবে ଯେତେ ସବୁ ନାରୀ ପରଦା ପର ପୁରୁଷଗତା ହେବେ ମଦ୍ୟପାନ କରିବେ ଏସବୁ ଲେଖା ହେଇଛି ୟା ବୋଲି କ'ଣ ଏମିତି ହେଉଛନ୍ତି ତା ନୁହେଁ ଏସବୁ ଯୁଗର ପ୍ରଭାବ ଆମେ ତାକୁ ଅତ୍ୟନ୍ତ ସଭ୍ୟତା ବୋଲି ଭାବିକି ଯାହା କରୁଛୁ ତାହା ପ୍ରକୃତରେ ଆମ ସଭ୍ୟତା ସଂସ୍କୃତିର ବିରୋଧୀ ସେ ଜିନିଷ ଗୁଡ଼ାକ ଆମେ ସେ ସମ୍ପର୍କରେ ଆମ କ'ଣ କହନ୍ତି ଆମର ଗାର୍ଡ଼ିଆନ ମାନେ ଆମର ମା ବାପା ଆମର ଇଏ ଏ ପିଢ଼ି ତାକୁ ଟିକେ ସଂଯତ କରିବା ପାଇଁ ଉପଦେଶ ଦେବା ଦରକାର ହେଉଛି ଗୋଟେ ଶିଶୁର ଚାରିତ୍ରିକ ଗଠନ କ୍ଷେତ୍ରରେ ମା'ର ଭୂମିକା କ'ଣ ହେବା ଦରକାର କ'ଣ ଆଉ କହିବି ତା'ର ଜନନୀ ସିଏ ଦଶ ମାସ ଗର୍ଭରେ ଧାରଣ କରିକି ତାନୀ ସେ ତା ଦେହର ଗୋଟେ ଅଂଶ ତା ଦେହର ଗୋଟେ ଅଂଶ ସିଏ ତା'ର ଆତ୍ମା ତା'ର ପ୍ରାଣ ତେଣୁ ସିଏ ହେଉଛି ପ୍ରଥମ ଶିକ୍ଷୟିତ୍ରୀ ମା ହେଉଛି ହାତ ଧରି ଚଲେଇବାଠୁ ଆରମ୍ଭ କରି ପ୍ରଥମ ଭାଷା ମା ହିଁ କହେ ତେଣୁ ତା କଥାଟା ବେଦରଗାର ମୁଣ୍ଡରେ ଏମିତି ଆଉସିଲାବେଳେ ଆପଣ ଯେଉଁ କହିଲେ ପିଲାଟା କେମିତି ବଡ଼ ହୋଇକି ଭଲ ହୋଇଯାଏ ଶୋଇଲାବେଳେ ତାକୁ ମହାପୁରୁଷମାନଙ୍କର ଗପ କହିବା କଥା ମୁଣ୍ଡ ଆଉସେଇ ବସିକରି ଓଙ୍କାର ଉଚ୍ଚାରଣ ପ୍ରଥମେ ଲେଖିବା କଥା ସନ୍ଧ୍ୟାବେଳେ ପ୍ରାର୍ଥନାରେ ବସାଇବାକୁ କହିବା କଥା ଆଜି ଗୁରୁବାର ଲକ୍ଷ୍ମୀ ବସିଛନ୍ତି ମୁଣ୍ଡିଆ ମାରିବୁ ଆ ଆଜି ସରସ୍ଵତୀ ପୂଜା ପାଠ ଦେବେ ତୋତେ ଗଣେଶଙ୍କର ଏୟା ଆମ ପୁରାଣ ଶାସ୍ତ୍ର ଏଇଆ ଆମର ସଂସ୍କୃତି ଏଇଆ ହେଡ଼ି ବଡ଼ମାନେ ଆସିଲେଣି ତାଙ୍କୁ ମୁଣ୍ଡିଆ ମାରି କହ ହ୍ୟାଲୋ ହାଇ ଏଇଠି ପର୍ଯ୍ୟନ୍ତ ଲଇକିରି ନଈ ଗଲେ ଯେ ବହୁତ ଆଶୀର୍ବାଦ ମିଳେ ଯେ ଝୁକିଯାଏ ଯେ ନଈଯାଏ ଯେ ପାଦସ୍ପର୍ଶ କରେ ଯେ সে কে আশীর্বাদ ভাজন হে তার আয়ু বড়ে এই শিক্ষা মা পিলাকে দিয়ে তার চরিত্র গঠন ভালো হব না যেত পড়ুছি পড়ে গোটে পিলাটা কোম্পান মাথণী সব সাংে পি পাই যাব তা নু ভগবান তাকে যেতে কি বুদ্ধি পঠেছেন এ সংসার বহু জিনিস তুয়া হয়েছে সে যেটা হবে সেটা করি ভালো মানিষে তো হব ভালো মানিষ বর্তমানে হো আমার তত্ত্ব কে আমার গুরু মানে কম কুচি প্রথমে ভালো মানুষ হয়ে যাও କାରଣ ଆମ ଭିତରେ ଅନେକ ଗୁଡ଼ିଏ ପଶୁପ୍ରଭୃତି ଅଛି ଭଲ ଖରାପ ମିଶିକି ତ ଦେହଟା ଗଢ଼ା ହେଇଛି ନା ଟିକେ ସୁଯୋଗ ପାଇଲେ ଭଲ ଜିନିଷ ଗୁଡ଼ାକ ବାହାରିବ ଖରାପ ଜିନିଷ ବାହାରିଯିବ ଈର୍ଷା ଘୃଣା ଅସୁବିଧା ଫରସିକାତରତା ସ୍ୱାର୍ଥ ବଡ଼ିମା ଆତ୍ମ ବଡ଼ିମା ଏସବୁ ଗୁଡ଼ାକ ଆମ ଭିତରେ ଭର୍ତ୍ତି ହୋଇଛି ତାକୁ ଡୋମିନେଟ୍ କରିବ ଆମ ଭିତରେ ଯଦି ଆମେ ଟିକିଏ ସାବଧାନ ନହେବା ଟିକେ ସାବଧାନ ନହେଲେ ସେ ଖରାପ ଗୁଣ ଗୁଡ଼ାକ ରଜା ହେଇଯିବେ ଆମ ଭିତରେ ମା ହେଉଛି ଗୋଟିଏ ଲୋକ ଇଏ ତାଙ୍କୁ କହିବ ନାହିଁ ବାବୁ आई ना कहार पेनस आण नै म सागरु बेग्रु आपा एोरी आणबुनिदारे त बतैदि चोरीटा महापाप आम जति बापा, का, का, बापा। आमेसन्तुष्ट आनन्द भगवान त भगवान् आखिदिन्छ हात गोडदिन्छ अन्न पो देखि नै कार, कार गोड नै

ସେ ପିଲା ଜୀବନ କ'ଣ ଜାଣେ ସମାଜ ଗଠନ କ୍ଷେତ୍ରରେ ନାରୀର ଭାଗିଦାରିତା କ'ଣ ରହିବା ଦରକାର ଏବଂ ସମାଜ ଗଠନ କରିବା କ୍ଷେତ୍ରରେ ନାରୀ କ'ଣ ଭୂମିକା ଗ୍ରହଣ କରିପାରିବ ସମାଜ ଗଠନ ସମାଜ କାହାକୁ ନେଇକିରି ଗଢ଼ା ହୁଏ ପ୍ରଥମେ ଗୋଟେ ପରିବାର ତାପରେ ଗୋଟେ ସାହି ଗୋଟେ ଗାଁ ଗୋଟେ ଦେଶ ଗୋଟେ ଜାତି ସମଗ୍ର ବିଶ୍ୱ ବସୁଧେଇବ କୁଟୁମ୍ବ ସାରା ବସୁଧା ମୋର କୁଟୁମ୍ବ ହେଇଯିବ ମା'ର ତେଣୁ କ'ଣ ଭାଗିଦାରୀ କଥା କହିବା ଏ ଯେଉଁ କହନ୍ତିନି ଏକ ଅଶ୍ଚନ୍ଦ୍ର ସ୍ତମ୍ଭ ହନ୍ତି ତେଣୁ ସେ ହେଉଛି ପ୍ରଥମ ଆମର କାରଣ ତେଣୁ କରିବ ପୁରୁଷ ତା ସହିତ କମ୍ପିଟିସନ୍ କରିକି ନୁହେଁ ଆମେ ନାରୀମାନଙ୍କ ପାଇଁ ଯେଉଁ ସବୁ କମିଶନ୍ ନାରୀମାନଙ୍କ ପାଇଁ ତ ସେ ଟିକେ ଏଇଟା ମୋର କୌଣସି କାହାକୁ ମୁଁ ସମାଲୋଚନା କରୁନାହିଁ ତେବେ ଆଜିକାଲି ନାରୀମାନେ ଟିକେ ଟିକେ କଥାରେ ଯେଉଁ ଯାଇକିରି ଏତଲା ଦେବା ଇଏ କରିବା ପୁରୁଷମାନଙ୍କ ବିରୁଦ୍ଧରେ ଏସବୁ ଟିକିଏ ସହନଶୀଳତାର ଗୁଣର ଅଭାବ ରହିବା ଫଳରେ ଆଜିକାଲି ସବୁ ଦୌରାତ୍ମ୍ୟ ଘଟୁଛି ବୋଲି ମୋର ବିଶ୍ୱାସ ଏଇ ଉଭୟଙ୍କର ସହଯୋଗ ଦରକାର ଏବଂ ବେଶି ସହଯୋଗ ଦରକାର ଗୋଟେ ନାରୀର ଭାଗିଦାରୀ ପାଇଁ କାନ୍ଧକୁ କାନ୍ଧ ମିଳେଇ ଏ ସମାଜକୁ ତିଷ୍ଠି ରହିବା ପାଇଁ ସୁଖ ସୁନ୍ଦର କରିବା ପାଇଁ ସମୃଦ୍ଧିପୂର୍ଣ୍ଣ କରିବା ପାଇଁ এবং সবু মানে পরিপূর্ণ করা আমার যেত প্রকার রয়েছে শিক্ষা বাণিজ্য যা আপনার গোটে দিগুক আনত না হাত জায়গার তার উপস্থিতি তার হাত অপস্থিতি অেরণা অর্মকুশলতা অজির সময় আধ্যাত্মিকতার গভীরতা ভিতরক মানুষ যেতেকি প্রবেশ করুচি প্রবেশ ন করুচি অপরপক্ষে দেখা মিলুচি যে আত্মপ্রশস্তি

ମୁଁ ଅନୈତିକ କାର୍ଯ୍ୟରେ ଲିପ୍ତ ମୁଁ ଯଦି ପ୍ରବଚନ ଦେବି କିଛି ସ୍ପର୍ଶ କରିବ କାହାକୁ କାରଣ କାହାକୁ ସତ୍ୟବଚନ କୁହାଯାଉଛି ମୁଁ ସତ୍ୟବଚନ କହୁନାହିଁ ଏଇଥିପାଇଁ ପ୍ରବଚନ କାମ କରୁନାହିଁ କରିବ କାମ ଯେଉଁ ଗୁରୁଙ୍କର ଗୋଟେ ବାଣୀ ସମଗ୍ର ପୃଥିବୀରେ ଚହଳ ପକାଇ ଦେଇପାରେ ବିବେକାନନ୍ଦ ଆମେରିକାରେ କ'ଣ କହିଦେଲେ ବୋଲିକରି ସ୍ତବ୍ଧ ହୋଇଗଲା ଆମେରିକା କ'ଣ କହିଦେଲେ ରାମକୃଷ୍ଣ ପରମାଂଶ ବୋଲି ସ୍ତବ୍ଧ ହେଇଗଲା ପୃଥିବୀ ଗୌରାଙ୍ଗଦେବ ଖାଲି ହରି ଯେଉଁ ହରେ କୃଷ୍ଣ ହରି ରାମ ଯେଉଁ କୀର୍ତ୍ତନ ଏ ନାଁ ଉଚ୍ଚାରଣ କରିଦେଲେ ବୋଲି ସମଗ୍ର ବିଶ୍ୱ କମ୍ପିତ ହୋଇଗଲା ଏ ଗୁରୁମାନେ କେମିତି କ'ଣ କରିଛନ୍ତି ସବୁ ଏମାନଙ୍କର ପ୍ରବଚନ ମନ ବଚନ କର୍ମ ତିନିଟାକ ଏକ ହେଲେ ତାକୁ ସତ୍ୟ ବଚନ କୁହାଯାଏ ମୁଁ କହିବି ଅଲଗା କରିବି ଯଦି ଅଲଗା আপ তার প্রভাব রি সে আত্মসর্ এমানে প্রচার সর্বস্ব এমানে নিজের কমি প্রচার হব সেই ব্যবস্থার রহলে আশ্চর্য হে ভাল ভালো গুরু মানে ঠাকুর ইগান্দ প্রচার চাহু ন পরবর্তী অবস্থায় তা শিষ্য সেমি করা বেকানন্দ নিজে করেছেন রামকৃষ্ণ তা চাহুলে গৌরঙ্গদেব চাহু ন লুচিকি রে বড় বড় সাধু সবুপ্তরে एबे भी आपण आश्चर्य हिमालय मे गहन गिरी गिरिकांदारे न खाई नपि एबे भी टिल टुडे से, से माने प्रतिदिन पाहात्या बेळक ब्रह्ममुहूर्तर बस किरी सर्वि भवतु सेकेह काळे वर्ष तो ब पृथ्वी सस्य साड़ी न रोग जाऊ पृथ्वी ठीक ठीवले वर्षा आसु ठीक समेर बसू वनस्पती भरती जाऊ ଔଷଧୀୟ ବୃକ୍ଷ କଅଁଳି ଯାଉ ଲୋକମାନେ ଭଲରେ ରୁହନ୍ତୁ ନଦୀ ଠିକ୍ ସମୟରେ ପ୍ରବାହିତ ହେଉ ବର୍ଷା ଆସୁ ସବୁ ଋତୁ ଠିକ୍ ସମୟରେ ଆସନ୍ତୁ ଏ ପ୍ରାର୍ଥନା କରୁଛନ୍ତି ମୋର ତ ମନେ ହେଉଛି ଏତେ ପାପ ପରେ ଏତେ ବ୍ୟଭିଚାର ପରେ ଏତେ ଅନୀତିକର କାମ ଘଟିଗଲା ପରେ ସେଇମାନଙ୍କ ପ୍ରାର୍ଥନାରେ ଏବେ ବି ସୂର୍ଯ୍ୟ ପୂର୍ବ ଦିଗରେ ହେଉଛି ଏବେ ବି ଋତୁ ଠିକ୍ ସମୟରେ ଆସୁଛି ଆମର गवेषणा होमक अमक हे देखा हेनी आ कंट्रोल कर समय सूर्य को तो कहीं अन्नी लाइट स्विच अन्हीं ना सूर्य वर्षा मेघ विजुड़ी ग्रहण क्षेत्र ता हिशा चलती से प्रार्थन तेणु जो मैंने आत्मप्रशस् जो मैंने प्रचार सर्वस्व हो मन बचन कर्म ये ना से लोक मैंने ସମାଜର ଉନ୍ନତି କରିପାରିବେ ନାହିଁ ଯେତେ ପ୍ରବଚନ ମଧ୍ୟ ତାଙ୍କ ହୃଦୟରେ ପ୍ରଭାବ କିନ୍ତୁ ସେଇମାନେ ଭଲ ଭଲ ଗୁରୁମାନେ ବି ଅଛନ୍ତି ଏବେ ମଧ୍ୟ ଅଛନ୍ତି ତା ନହେଲେ ଚଳିବନି ସେମାନଙ୍କୁ ପଠାଇଛନ୍ତି ଭଗବାନ ତେଣୁ ସେଇମାନଙ୍କର ପ୍ରେରଣା ସେଇମାନଙ୍କର ଆଶୀର୍ବାଦ ସେଇମାନଙ୍କର ସତ୍ ଇଚ୍ଛା ଗୋଟିଏ ଶିଷ୍ୟ କବିର ତାଙ୍କ ଜୀବନରେ ଗୋଟିଏ ଶିଷ୍ୟ କଲେ ଶଙ୍କରାଚାର୍ଯ୍ୟ ଲଢ଼ି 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 ଚାରଟା ଶିଷ୍ୟ କଲେ গুরু মিলে লাখ লাখ, শিষ্য মিলে এক দীর্ঘ বর্ষ ধরি খুব ভাবরে ভাব আপনার আধ্যাত্মিক সাধনা করে আসছেন হুয়ে তো ইয়ে ধৃষ্টতা হয়ে পড়ে কিন্তু আপনার অনুভব এবং অনুভূতি কণ রয়েছে টিকে কে দেখত আধ্যা গোটে বিট সে রাজ্য হচ্ছে ভাব রাজ্য যে দেখি হব না দেখি হচ্ছে আখি না আখি বুঝলে অন্ধার বাবা কহত ভিতরক দেখ কেমনি ভিতরক দেখব আধ্যাত্মিক রাজ্যের প্রবেশ কলে ভিতর দেখিবি কোণ কথাটা আমার অসঙ্গত পারে সত আখি বুঝলে তো অন্ধার ভিতর কমিটি দেখা ভিতরে ফুল ফুটু আপনার বি ফুটু বলি বাহার ফুল এত সুন্দর বাহার ফুলার সৌন্দর্য না সে ফুল সব আপনার ভিতরে ফুটিছি बाहर फूल एत सुंदर सौंदर्यब अशी बोल किरी पक्षी एतो सुंदर नारी एत सुंदर शिशुर हस सुंदर एका आध्यात्मिकता गे विराट राज्य से राज्य सज्यर प्रवेश पथ हवची भगवत विश्वास भगवान को विश्वास भगवान ए पृथ्वी गडिचं मु भगवान को गोटे सृष्टी पितामाता सृष्टि

ସେ କେଉଁଟା ଠିକ୍ କେଉଁଟା ଭୁଲ ସବୁ ଜାଣିପାରୁନି କିନ୍ତୁ ସେ ଆଧ୍ୟାତ୍ମିକ ରାଜ୍ୟରେ ଥରେ ପ୍ରବେଶ କରିଗଲେ ବିଶ୍ୱାସ କଲେ ମୋର ପରକାଳ ଅଛି ଇହକାଳ ଅଛି ଏଇଟା ବିଶ୍ୱାସ କରିବା ଅଛି ସବୁଠୁ ବଡ଼ ଆଧ୍ୟାତ୍ମିକତା ଦେଖନ୍ତୁ ଏହାର ତତ୍ତ୍ୱଟା କେଉଁଠି ରହିଲାଣି ଆମର ପରକା ପୂର୍ବ ଜନ୍ମ ଥିଲା ଏଇ ଜନ୍ମ ଅଛି ପରକାଳ ମଧ୍ୟ ଅଛି ଏତିକି ତୁମେ ଖାଲି ବିଶ୍ୱାସ କରିଦିଅ ଜଣେ ଆଧ୍ୟାତ୍ମିକ ହେଇଯିବ କେମିତି ଆଧ୍ୟାତ୍ମିକ ହେବ ମୋତେ ପଚାରନ୍ତୁ ଯଦି ମୋର ପରକାଳ ଅଛି

ଭଗବତ ବିଶ୍ୱାସ ତାର ଏକମାତ୍ର ଲଗାମ ଭଗବାନ ଅଛନ୍ତି ପ୍ରଭୁ ମୋ ହୃଦୟ ଭିତରେ ଦେଖାଦିଅ ମୋତେ ପ୍ରେରଣା ଭାବରେ ମୋ ଭିତରେ ବିକଶ କର କାହିଁକି ଏମିତି ଖରାପ ବିଚାର ଆସୁଛି ପ୍ରଭୁ ଏମିତି ଆମେ କହୁଛୁ ଯଦି କହୁଛୁ ଆଉ କରିବାନି ଥରେ କରିବା ଦୁଇଥର କରିବା ତିନିଥର ଥର ସାତ ଥର କଲାପରେ ଆଠ ନମ୍ବର ଥର ଆମେ କନସସ୍ ହେଇଯିବା କାରଣ ରାତି ଗଲାପରେ ତ ଦିନ ହିଁ ଆସିବ ନା ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକତା ରହିଛି ମୁଁ ଏତିକି ବର୍ତ୍ତମାନ କହିବାକୁ ଚାହେଁ ସମସ୍ତେ ସେଇଠୁ ଜନ୍ମ ହୋଇଛନ୍ତି କହିଲେନି ବେଦ ତମେ ଅମୃତର ସନ୍ତାନ ଉଠ ଜାଗ ଉତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରା ନିବୋଧତ ବେଦର ପ୍ରଥମ ବାକ୍ୟ ପିଲାମାନେ ବେଦର ପ୍ରଥମ ବାକ୍ୟ ଆଜ୍ଞା ଉତିଷ୍ଠତ ଉଠ କିଏ ଶୋଇଛି ଯେ ଶୋଇଛି ସେ ଆଧ୍ୟାତ୍ମିକ ନୁହେଁ ଯିଏ ଉଠିବାକୁ ଚେଷ୍ଟା କରୁଛି ଜାଗ୍ରତ ପ୍ରାପ୍ୟ ବରାଣ ନିବୋଧତ ଯାହା ଶ୍ରେଷ୍ଠ ଯାହା ପ୍ରାପ୍ୟ ଯାହା ସତ୍ୟ ତାକୁ ପାଇବା ପାଇଁ ଚେଷ୍ଟା କର ଅନେକ ଅଭିଜ୍ଞତା ଅନେକ ଅନୁଭୂତି ଏବଂ ଜୀବନ ସଂଘର୍ଷର ଅନେକ କାହାଣୀ ଆପଣଙ୍କ ହୃଦୟରେ ସଂଜୀବିତ ହୋଇ ରହିଛି ତେବେ ଆଜି ତ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ନମସ୍କାର